नमस्कार दर्शक बंधु, ओडिया पोर्टाल फोटोशॉप ट्यूटोरियल को आपको स्वागत करुच्छू भवानी। तो आज प्रथम ट्यूटोरियल आप जानवे ये फोटोशॉप इतिहास विषय किपर भाव फोटोशॉप आर डेवलप आरंभ है क्यों मसीह आरंभ है एपर्जन जाए फोटोशॉप तार के यात्रा जारी रखी फोटोशॉप आमर को सुविधा आसपड़े आम कौन फोटोशॉप द्वारा करपर बंधु माने जदि आपण आमर यूट्यूब चैनल को एपर्त सब्सक्राइब करना तेब ए सब्सक्राइब करनी जहाँकि संपूर्ण मागणा अटे। सब्सक्राइब करने आपण आम यूट्यूब चैनल को जा सब्सक्राइब बटन उपर क्लिक करूँ किंबा यही वीडियो देखुवा समय तले सब्सक्राइब बटन उपर क्लिक करापर गोटे छोट घंटी चिन्ह आसो से घंटी चिन्ह उपर क्लिक करूँ। यहाँद्वारा जब भी आम जेकोसी वीडियो अपलोड कर आपण शीघ्र ता विषय रे नोटिफिकेशन पाई तो निश्चय भाव में आम चैनल को सब्सक्राइब करूँ एवं आम सपोर्ट करूँ जहाँफल आम प्रत्येक दिन आपण कि नुआ वीडियो अपलोड कर। फास्ट ट्यूटोरियल मुझको कहि तो फोटोशॉप 1.0 लेटेस्ट वर्जन फोटोशॉप सीसी 2017 पर्यंत फोटोशॉप रो सब डेवलपमेंट विषय प्रत्येक वर्जन विषय एवं तार डेवलपमेंट विषय तो चलो देखिए फोटोशॉप रो किसी इतिहास विषय। तो प्रथम फोटोशॉप रो इतिहास विषय आम जानवा तो इतिहास विषय जाना पूर्व आप जानतु 1987 रे थॉमस नॉल वाली जड़े PhD छात्र थे तो से गोटे कंप्यूटर मैक कंप्यूटर जो था तो से मैक कंप्यूटर गोटे छोट त्रुटि थी जोटा कि क्वाधा फोटो ग्रे स्केल गुटा ग्रे फोटो थाएस भल कि शो कर पार न था तो से फिक्स करने रिपेयर करने से गोटे छोट सॉफ्टवेयर डेवलप कले से कोड टी भाई निज भाई जहाँ ना हूँ जॉन नॉल तो से जो सॉफ्टवेयर टी भाई तैयारी करते कोड टी लिखी से विषय जाने जाणी दुज चिंता कले कि यही सॉफ्टवेयर को मार्केट बिक्री करेंगे लोक उपलब्ध कराइए तो से कौन कले तार ना को बदल से गोटे ना देखे से इमेज प्रो बोली से नाटा देखे तो इमेज प्रो को बदल से प्रथम कौन कले फोटोशॉप ना दे सॉफ्टवेयर टी बिक्री करने प्रथम से कंपनी खोजिले क्यों कंपनी फोटोशॉप सॉफ्टवेयर टी बिक्री कर तो एमती बहुत कंपनी से बुलिले कई किणापी राजी हेले तो जो मैंने किणापी राजी हेले एवं प्रायत से बहुत पस्ताऊ थे आम कहीं किणलु ना तो लास्ट को 1988 मसीह एडोब कंपनी से सॉफ्टवेयर को किणला आडोबी प्रायत लोक बहुत कथा ना कहते तो जहाँ भी हो तो से कंपनी 1990 मसीह प्रथम फोटोशॉप सॉफ्टवेयर को आडोब फोटोशॉप 1.0 बोली लिखी मार्केट रिलीज कराइला सेबका मूल्य तार अमेरिकन डॉलर रे 1000 डॉलर बा एबका आज मूल्य हिसाब से 124,410 टका। तो ये रिलीज पर फोटोशॉप 2.0 वर्जन आसला 1991 मसीह 1992 मसीह फोटोशॉप 2.5 1994 मसीह फोटोशॉप 3.0 1996 फोटोशॉप 4.0 1998 फोटोशॉप 5.0 1999 ओडिशा बात्या होता जस्ट तार अल्प दिन पूर्व फोटोशॉप 5.5 2000 मसीह फोटोशॉप 6.0 एवं शेष 2002 मसीह फोटोशॉप 7.0 रिलीज है। लाइक फोटोशॉप 7.0 बहुत जनाशुना आप प्राय देखिए प्राय स्टूडियो हो कि डिजाइनर भाई मैंने एवं पर्यटन भी फोटोशॉप 7.0 व्यवहार कर फोटोशॉप 7.0 जीरो पर आम 2003 प्रथम आसला क्रिएटिव स्विट जो एडोब्र क्रिएटिव स्विट बा CS तारी उपर प्रथम आसला फोटोशॉप 8.0 CS1 जोटा कि 2003 आसला पुणी गोटे वर्ष पर 2005 मसीह फोटोशॉप 9.0 बा CS2 मार्केट को आसला फोटोशॉप CS2 भी प्राय लोक यूज कर 2007 फोटोशॉप 10 फोटोशॉप 10 CS3 रिलीज है। तो 2008 मसीह फोटोशॉप CS4
2010 ଫଟୋସପ୍ CS5 ଏବଂ ଏ ଯେଉଁ ପୂର୍ବରୁ କହିଲି ଫଟୋସପ୍ CS3 2007 ରିଲିଜ୍ ହେଇଥିଲା ବା ଫଟୋସପ୍ 10 ଭର୍ସନ୍ ତ ସେବେଠାରୁ ଗୋଟେ କମ୍ପାନୀ ଇଣ୍ଟ୍ରୋଡ୍ୟୁସ୍ କଲା ଯେ ଏକ୍ସଟେଣ୍ଡେଡ଼୍ ଭର୍ସନ୍ ତ ଏକ୍ସଟ୍ରା କିଛି ପଇସା ଥାଏ କିଣିକି ଯେ ଲାଇସେନ୍ସ ଜାଣିକି ଚଲେଇବେ ଯେ ଏକ୍ସଟେଣ୍ଡେଡ଼୍ ଭର୍ସନ୍ରେ କ'ଣ ହେଲା କି ଆମେ 3D ଡିଜାଇନ୍ କରିହେବ 3D ଅବଜେକ୍ଟ ତିଆରି କରିହେବ 3 ଡାଇମେନ୍ସନ୍ରୁ ଆପଣ ଫଟୋଟିକୁ ବୁଲେଇକି ଦେଖିପାରିବେ ଏବଂ ତାକୁ ମଧ୍ୟ ଏକ୍ସପୋର୍ଟ କରିପାରିବେ 2012 ମସିହାରେ ଆସିଗଲା କ୍ରିଏଟିଭ୍ ସୁଇଟ୍ର ଶେଷ ରିଲିଜ୍ ବା ଫଟୋସପ୍ CS6 ବା ଫଟୋସପ୍ 13.0 ଫଟୋସପ୍ CS ବା କ୍ରିଏଟିଭ୍ ସୁଇଟ୍ର ଶେଷ ପରେ ଜୁନ୍ 17 2013 ଏଡ଼ବ୍ କମ୍ପାନୀ କ୍ରିଏଟିଭ୍ କ୍ଲାଉଡ଼୍ ବା CC ଇଣ୍ଟ୍ରୋଡ୍ୟୁସ୍ କରିବା ସହିତ ଫଟୋସପ୍ CC 14.0 ରିଲିଜ୍ କରିଲା ଏଥିସହିତ ଏହି ଭର୍ସନ୍ ହେଉଛି ୱିଣ୍ଡୋଜ୍ XP ୟୁଜର୍ଙ୍କ ପାଇଁ ଶେଷ ଫଟୋସପ୍ ଯାହାପରେ କମ୍ପାନୀ ୱିଣ୍ଡୋଜ୍ XP ୟୁଜର୍ଙ୍କ ପାଇଁ କୌଣସି ଭର୍ସନ୍ ଆଉ ରିଲିଜ୍ କରିବ ନାହିଁ ବୋଲି ନିଷ୍ପତ୍ତି ନେଇଥିଲା ତା'ପରେ ଜୁନ୍ 2014 ପରେ ଫଟୋସପ୍ CC 2014 ବା 15.0 ଭର୍ସନ୍ଟି ରିଲିଜ୍ ହେଲା ତା'ପରେ ଜୁନ୍ 15 2015 ଫଟୋସପ୍ର 25ତମ ଜନ୍ମବାର୍ଷିକ 25 ପୁରିଥିଲା ସେବେ ଫଟୋସପ୍କୁ ସେ 25 ଜନ୍ମବାର୍ଷିକରେ ଫଟୋସପ୍ର 16.0 ବା ଫଟୋସପ୍ CC 2015 ବା 2015 ରିଲିଜ୍ ହୋଇଥିଲା ଜୁନ୍ 20 2016 ଫଟୋସପ୍ 17.0 ବା CC 2015.5 2015.5 ରିଲିଜ୍ ହେଲା ଏବଂ ଶେଷରେ ଏବେ ଲାଟେଷ୍ଟ ଯେଉଁଟା ରିଲିଜ୍ ହୋଇଥିଲା ନଭେମ୍ବର 2 2016 ଫଟୋସପ୍ 18.0 ବା ଫଟୋସପ୍ CC 2017 ତ ଇଏ ତ ଆପଣ ଦେଖିଲେ ଫଟୋସପ୍ର କିଛି ଇତିହାସ ବିଷୟରେ ଏବେ ଚାଲନ୍ତୁ ଦେଖିବା ଫଟୋସପ୍ର ଡେଭଲପର୍ମାନଙ୍କ ବିଷୟରେ ଯେଉଁମାନେ ଫଟୋସପ୍କୁ ଅତି କଠିନ ପରିଶ୍ରମ କରି ଫଟୋସପ୍କୁ ଡେଭଲପ୍ କରିଛନ୍ତି ଯାହାଫଳରେ ଫଟୋସପ୍ ବର୍ତ୍ତମାନ ସମସ୍ତଙ୍କ ଲୋକପ୍ରିୟ ହୋଇପାରୁଛି ଏ ଫଟୋସପ୍ର ଡେଭଲପର୍ ବିଷୟରେ କହୁକୁ ମୁଁ ଆପଣଙ୍କୁ କହିବି ସାଇଡ଼୍ ସ୍ଲାଇଡ଼୍ସରେ ଦେଖାଇବି ଯେ ମୋର ବିଗତ ବର୍ଷରେ କିଛି ମୁଁ ଯେଉଁ ଡିଜାଇନ୍ କରିଥିଲି ମୋର ଲାଟେଷ୍ଟ ଡିଜାଇନ୍ ଗୁଡ଼ିକ ସବୁ ଦେଖାଇବି ତ ଆଶା କରେ ଆପଣଙ୍କୁ ଡିଜାଇନ୍ ଗୁଡ଼ିକ ପସନ୍ଦ ଆସିବ ଏବଂ ତା ସହିତ ଆପଣ ସାଇଡ଼୍ରେ ଦେଖିପାରିବେ ଫଟୋସପ୍ର ଡେଭଲପର୍ ବିଷୟରେ ସମସ୍ତ ଡେଭଲପର୍ ଯିଏ ଆମର ଭାରତୀୟ ଅଛନ୍ତି ଏବଂ ଫଟୋସପ୍କୁ ଯିଏ ଜନ୍ମ ଦେଇଛନ୍ତି ସେ ଦୁଇ ଭାଇଙ୍କ ବିଷୟରେ ମଧ୍ୟ କହିବେ ତ ଡେଭଲପର୍ମାନଙ୍କ ବିଷୟରେ ଆମେ ଆଲୋଚନା କରିବାରୁ ପ୍ରଥମେ ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ଥମାସ୍ ନଲ୍ ଏବଂ ଇଏ ହେଉଛନ୍ତି ଜନ୍ ନଲ୍ ଏଇ ଦୁଇ ଭାଇ ଅଟନ୍ତି ମୁଁ ଯାହା ବିଷୟରେ ଆପଣଙ୍କୁ କହିଥିଲି ଆଗରୁ ତ ଏଇମାନେ ଫଟୋସପ୍ର ଆଙ୍କୁ ଜନକ ବା ବାପା କହିଲେ ଅତିଥି ହେବନି ଏଇମାନେ ହିଁ ଫଟୋସପ୍କୁ ଆରମ୍ଭ କରିଥିଲେ ଫଟୋସପ୍ର କୋଡ଼୍ ପ୍ରଥମେ ଏଇମାନେ ଲେଖିଥିଲେ ଯାହାଫଳରେ ଆମେ ଆଜି ଦେଖୁଛେ ଫଟୋସପ୍ ଆମ ଆଗରେ କ'ଣ ହେଇକି ଠିଆ ହେଇଛି ଏବଂ ଏଠି ଦେଖନ୍ତୁ ଇଏ ଯେଉଁ ଫଟୋଟି ଆପଣ ଦେଖୁଛନ୍ତି ଯାହାଙ୍କ ପରିଶ୍ରମ ଦ୍ୱାରା ଯାହାଙ୍କ କଠିନରୁ କଠିନ ପରିଶ୍ରମ ଦ୍ୱାରା ଫଟୋସପ୍ ଆଜି ସବୁ ଲୋକଙ୍କର ପ୍ରିୟ ହୋଇପାରିଛି ଇଏ ହେଉଛନ୍ତି ଭାରତୀୟ ସଫ୍ଟୱେର୍ ଡେଭଲପର୍ ସୀତାରମଣ ନାରାୟଣନ୍ ତାଙ୍କର ଇଏ ଭାରତୀୟ ବଂଶୋଦ୍ଭବ ଫଟୋସପ୍ର ବର୍ତ୍ତମାନ ହେଉଛନ୍ତି ମୁଖ୍ୟ ଡେଭଲପର୍ ବା ଚିଫ୍ ଡେଭଲପର୍ ଇଏ ଅଛନ୍ତି ଆଡ଼ୋବ୍ କମ୍ପାନୀରେ ତା'ପରେ ଆପଣ ପ୍ରାୟ ଜାଣିଥିବେ ଫଟୋଗ୍ରାଫର୍ ଯେଉଁମାନେ DSLR ଫଟୋଗ୍ରାଫି କରୁଛନ୍ତି ବିଭିନ୍ନ ପ୍ରକାର ଫଟୋଗ୍ରାଫର୍ ତ ସେ ଫଟୋଗ୍ରାଫର୍ଙ୍କ ପ୍ରାୟ ପ୍ରିୟ ସଫ୍ଟୱେର୍ ସେମାନେ ପ୍ରାୟ ଜାଣିଥିବେ ତାଙ୍କର ମୁଖ୍ୟ ପ୍ରିୟ ସଫ୍ଟୱେର୍ ହେଉଛି ଆଡ଼ୋବ୍ ଫଟୋସପ୍ ଲାଇଟ୍ ରୁମ୍ ତ ଏଇ ଲାଇଟ୍ ରୁମ୍ ସଫ୍ଟୱେର୍କୁ ଜନ୍ମ ଦେଇଥିଲେ ଏଇ ଭାରତର ସଫ୍ଟୱେର୍ ଇଞ୍ଜିନିୟର ଇଏ ହେଉଛନ୍ତି ସୀତାରମଣ ନାରାୟଣ ତ ମୋତେ ସେଇଥିପାଇଁ ପ୍ରାୟ ଲାଗେ ଫଟୋସପ୍ର ଅଧିକା ବ୍ୟବହାର ଆମ ଭାରତରେ ହୁଏ କାରଣ ପ୍ରାୟତଃ ଫଟୋସପ୍ର ପ୍ରତ୍ୟେକ କୋଡ଼୍ରେ ଭାରତୀୟ ରକ୍ତ ହିଁ ପ୍ରବାହିତ ହେଉ ଏବଂ ଶେଷରେ ଇଏ ହେଉଛନ୍ତି ଶାନ୍ତନୁ ନାରାୟଣ ଯାହା ହାଇଦ୍ରାବାଦର ଗେଲା ପୁଅ ଫଟୋସପ୍ ତଥା ଅନ୍ୟାନ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେର୍ ଯାହା ଆଫ୍ଟର ଇଫେକ୍ଟ ହେଉ ପ୍ରିମିୟର ଟିନ୍ଡିଜାଇନ୍ ଇଲୁଷ୍ଟ୍ରାଟର ଡ୍ରିମୱେଭର୍ ଅଡ଼ିସନ୍ ଫ୍ଲାସ୍ ଇତ୍ୟାଦି କମ୍ପାନୀ ଯିଏ ଏସବୁ ସଫ୍ଟୱେର୍କୁ ତିଆରି କରିଛି ଆଡ଼ୋବ୍ କମ୍ପାନୀର ଇଏ ହେଉଛନ୍ତି CEO ବା ମୁଖ୍ୟ ପ୍ରାୟ 10 ହେଲାଣି ଏ CEO ଅଛନ୍ତି କହିବାକୁ ଗଲେ ଏ ସମସ୍ତ ସଫ୍ଟୱେର୍ରେ ଭାରତର ରକ୍ତ ଦେଉ ତେବେ ଏଠି ଦେଖୁଛନ୍ତି ମୁଁ କିଛି ଫଟୋ ଡିଜାଇନ୍ କରିଥିଲି ପାଖାପାଖି 7 ହେଲାଣି ମୁଁ ନିଜେ ଫଟୋସପ୍କୁ ରିସର୍ଚ୍ଚ କରୁଛି ଯେମିତି ଫଟୋସପ୍ରେ ଭଲ ଇଫେକ୍ଟ ମିଳିପାରିବ ଫଟୋସପ୍ରେ କ'ଣ କ'ଣ ଯୋଡ଼ିଲେ ଆମେ ଫଟୋସପ୍କୁ ଭଲ ଭାବରେ ବ୍ୟବହାର କରିପାରିବା
ଫଟୋସପ୍ର ଡେଭଲପମେଣ୍ଟ ବିଷୟରେ ଏବଂ ମୋର ଡିଜାଇନ୍ କରିଥିବା କିଛି ଡିଜାଇନ୍ ବିଷୟରେ। ଆଶା କରେ ଡିଜାଇନ୍ ଗୋଟେ ପସନ୍ଦ ଆସିଥିବ। ତ ଏଇଭଳି ଡିଜାଇନ୍କୁ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଶିଖେଇବି। ପ୍ରତ୍ୟେକ ଏପିସୋଡ଼ରେ କିଛି କିଛି ନୂଆ ଡିଜାଇନ୍ ଶିଖେଇବି। ତ ନେକ୍ସଟ ଏପିସୋଡ଼ ଟୁରେ ମୁଁ ଆପଣଙ୍କୁ କହିବି ଫଟୋସପ୍ର କିଛି ଟୁଲ୍ ବିଷୟରେ। ଫଟୋସପ୍ର ଏକ ଟୁଲ୍ ଅଛି, ସବୁ ଟୁଲ୍ ଗୋଟେ ଗୋଟେ ମୁଁ ଆପଣଙ୍କୁ କରିକି ଦେଖେଇବି ଯେ ଆପଣ କେଉଁ ଟୁଲ୍ ସାହାଯ୍ୟରେ କେଉଁ କେଉଁ ଜିନିଷ କରିପାରିବେ। ତ ଏଇ ଥିଲା ଆମର ଆଜିର ଏପିସୋଡ଼। ଆଶା କରେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ନିଶ୍ଚୟ ଭାବରେ କମେଣ୍ଟ ଦିଅନ୍ତୁ ଏବଂ ଫଟୋସପ୍ ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି ସେମାନେ ତ ଆମ ଭିଡ଼ିଓ ସେୟାର କରନ୍ତୁ, ସେମାନଙ୍କୁ କୁହନ୍ତୁ ଆମେ ଓଡ଼ିଆ ପୋର୍ଟାଲରେ ଏହିଭଳି ଭିଡ଼ିଓ ଛଡ଼ା ହେଉଛି, ତ ତାକୁ ଦେଖିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ମୁଁ ପୁଣି ଏପିସୋଡ଼ ଟୁରେ ଆପଣଙ୍କ ପାଇଁ ବଢ଼ିଆ ଜିନିଷ ନେଇକି ଆସିବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ମୁଁ ଭବାନୀ ପ୍ରସାଦ ପଣ୍ଡା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।